ଆଜି ଗୋଟେ କଥା କହିବି, ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି। ଜୀବନରେ ଆପଣ କେବେ କାହାଠୁ କିଛି ଆଶା କରନ୍ତୁନି। ସେ ପୁଅ ହଉ, ବୋହୂ ହଉ, ଝିଅ ହଉ କି ଜୋଇଁ ହଉ କି ଆପଣଙ୍କର ଭାଇ, ଭଉଣୀ, ସାଙ୍ଗସାଥି, ବନ୍ଧୁବାନ୍ଧବ ଇତ୍ୟାଦି, ବାପ ମା। ଆପଣଙ୍କୁ ଯେତିକି ଖାଇବାକୁ ମିଳୁଛି, ଯେତିକି ପିନ୍ଧିବାକୁ ମିଳୁଛି, ଯେତିକି ଭଲ ପାଇବା ମିଳୁଛି, ସେତିକିରେ ଆପଣ ଖୁସି ରୁହନ୍ତୁ। ଆପଣ ଭାବନ୍ତୁ, ମୋର ହିଁ ଏତିକି ପ୍ରାପ୍ୟ। ଆପଣ ଯଦି ଅଧିକା ଆଶା କରିବେ, ଯେତେ ଅଧିକା ଆଶା କରିବେ, ସେତେ ଦୁଃଖ ପାଇବେ। କାରଣ ଆପଣଙ୍କର ଯେମିତି ଆଶା ଅଛି, ଆପଣଙ୍କ ସାମ୍ନା ବାଲାର ବି ସେମିତି କିଛି ଆଶା ଥିବ ନା। ସବୁ ମଣିଷ ତ ସମସ୍ତଙ୍କୁ ଖୁସି କରିପାରିବେନି, କିନ୍ତୁ ନିଜକୁ ଖୁସି କରିପାରିବେ। ଆଶା ଶୂନ୍ୟ ହେଇଯାଆନ୍ତୁ, କିଛି ଆକାଂକ୍ଷା ବି ରଖନ୍ତୁନି। କୋଉ ପୁଅ ବୋହୂ କାହାର, କୋଉ ଝିଅ ଜୋଇଁ କାହାର, କୋଉ ବନ୍ଧୁବାନ୍ଧବ କାହାର, ଆପଣ ମରିଗଲା ପରେ 10 ଦିନ ପରେ ଭୁଲିଯିବେ। ତେଣୁ ଆପଣ ନିଜ ଆତ୍ମାକୁ କାହିଁକି କଷ୍ଟ ଦେବେ? ଆପଣ ନିଜ ଖୁସିକୁ କାହିଁକି ନଷ୍ଟ କରିଦେବେ? ଆପଣ ଥରେ ଚେଷ୍ଟା କରନ୍ତୁ, ଆଶା ଶୂନ୍ୟ ହେଇକି ବଞ୍ଚନ୍ତୁ, ପୁରା ଶୂନ୍ୟ ହେଇଯାଆନ୍ତୁ। ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ତା ଭିତରେ ଯୋଉ ପୂର୍ଣ୍ଣତା ମିଳିବ ନା, ତାହା ହିଁ ଆନନ୍ଦ, ତାହା ହିଁ ଖୁସି। ଭୁଲ କହିଲି କି? ଥରେ ଭାବନ୍ତୁ।